ମହାମାରୀ ଉଜାଡ଼ିଦେଲା ସୁଖର ସଂସାର, ଅନାଥ କରିଦେଇଛି ଏହି ଦୁଇ ନିରୀହ ଶିଶୁଙ୍କୁ। ଅଫେରା ରାଇଜକୁ ଚାଲିଗଲେ ମା ବାପା, ଆଉ ଭାଇ ଭଉଣୀଙ୍କୁ କରିଦେଇଗଲେ ସବୁ ଦିନ ପାଇଁ ଅନାଥ। କରୋନାରେ ପ୍ରଥମେ ବାପା ଚାଲିଗଲେ, ଆଉ ବାପାଙ୍କ ପଛେ ପଛେ ଆରପାରିକୁ ଚାଲିଗଲେ ମା। ବିଗତ କିଛି ଦିନ ହେବ ମା କ୍ୟାନ୍ସରରେ ପୀଡ଼ିତ ଥିଲେ, ଆଉ ଗତ 17 ତାରିଖରେ ସବୁଦିନ ପାଇଁ ଆଖି ବୁଜିଲେ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭଟିଆ ଗ୍ରାମରେ। ମା ବାପାଙ୍କୁ ହରାଇ ଏବେ ବେସହାରା ଦୁଇ ଶିଶୁ। ଦୁଇ ମାସ ତଳେ ଭଉଣୀକୁ ନେଇଥିଲୁ, ଦେହ ଖରାପ ସୁସ୍ଥ ଅସୁସ୍ଥ ଥିବା ଭିତରେ ଟ୍ରିଟମେଣ୍ଟ କରିବାକୁ ନେଇଥିଲୁ, ଜଣାପଡ଼ିଥିଲା ତାଙ୍କର କ୍ୟାନ୍ସର ବୋଲି। ସେଠୁ ଭିଣୀରେ ମୋର ତାଙ୍କୁ ଟ୍ରିଟମେଣ୍ଟ କରିବା ଭିତରେ ଭିଣୀ କୋଭିଡ଼ ହେଇଥିଲା, କୋଭିଡ଼ରେ ଭିଣୀ ଚାଲିଗଲେ, ତେଣୁକରି ତାଙ୍କ ଚିନ୍ତାରେ ଭଉଣୀ ବି ଚାଲିଗଲେ। ଆଉ ଛୋଟ ଛୋଟ 4 ବର୍ଷକର ଝିଅ, 4 ବର୍ଷର ପୁଅ ତାଙ୍କୁ ଅନାଥ କରି ଚାଲିଗଲେ। ଆଉ ଆମେ ଏତେ ରୋଜଗାର ନାହିଁ ଯେ ଆମେ ତାଙ୍କୁ ଏତେ ଇଏ କରିପାରିବୁ। ସରକାରକୁ ଅନୁରୋଧ କରୁଛୁ, ଅନ୍ୟ ବ୍ୟକ୍ତିକୁ ବି ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ଆମ ଛୁଆ ଦୁଇଟା ମଣିଷ କରିବୁ, ତାଙ୍କ ଭବିଷ୍ୟତ ଦେଖିପାରିବୁ। ଆଉ ତାଙ୍କର ବି ଜେଜେବାପା ଜେଜେମା ନାହାନ୍ତି, ଆଗରୁ ବି ଚାଲିଯାଇଥିଲେ। ଛୁଆ ଦୁଇଟି କ'ଣ ଖାଇବେ, କେମିତି ପିନ୍ଧିବେ, କେମିତି ରହିବେ, ଆଉ କେହି ତାଙ୍କର ଭାଇ ଭଗାରୀ କେହି ନାହାନ୍ତି। ଆମେ ହେନୁ ପଡ଼ୋଶୀ ଲୋକ, ଆଉ ଆମେ ବି ସାହାଯ୍ୟ କରୁଛୁ, ଆମେ ବି ତ ପଡ଼ୋଶୀ ଲୋକ, ଆମେ ଆଉ କେତେ ସାହାଯ୍ୟ କରିବୁ। ଆମର ବି ଏଇ ଯେଉଁ କୋଭିଡ଼ ପାଇଁ ସମିତିଙ୍କ ପାଇଁ ବି ହଇରାଣ ହେଉଛୁ। ସରକାରୀ କି କୌଣସି ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ ଛୁଆ ଦୁଇଟିଙ୍କୁ ମୁଁ ଅନେଇକି, ଆମେ ବହୁତ ଖୁସି ହୁଅନ୍ତୁ। ବାପା ମାଆଙ୍କୁ ହରାଇ ଭାଙ୍ଗି ପଡ଼ିଛି 4 ବର୍ଷର ପୁଅ ଜଜାତି। କୋଳରେ ଅଛି 9 ମାସର ଭଉଣୀ। ପରିଣତ ବୟସରେ ଅଜାଇଙ୍କ ଉପରେ ଏବେ ବୋଝ ଭଳି ଦୁଇ ଭାଇ ଭଉଣୀ। ଏଭଳି ଦୁଃଖଦ ସମୟରେ ଦୁଇ କୋମଳମତୀ ଶିଶୁଙ୍କୁ ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ସେ ଛୋଟ ଛୋଟ ଛୁଆଙ୍କୁ ଆମେ, ମୁଁ ତା ଅଜା ଆଉ ତା ଆଈ ଆସିଛି, ଆମେ କେମିତି, ମୁଁ ବୁଢ଼ା ଲୋକ, ମୋର ରୋଜଗାର ପଜାର କିଛି ନାହିଁ, ମୁଁ କେମିତି ସେ ଛୁଆ ଦୁଇଟାକୁ ପାଠଶାଠ ପଢ଼େଇ ମଣିଷ କରିମି। ଆଉ ସିଏ ବସାରେ ଛାଡ଼ି ଦେଇଯାଇଛି, ଆମେ ବସା କେମିତି ବାହାର କରିବୁ। ସରକାର ଯଦି ନାଳନ ପାଳନ କରିକିରି ସେ ଛୁଆ ଦୁଇଟାଙ୍କୁ ଖାଇବା ପିଇବା ଦାୟିତ୍ୱ ନିଅନ୍ତେ, ତାହେଲେ ଆମେ ଟିକେ ଭଲରେ ରହିପାରନ୍ତୁ ବୁଢ଼ାବୁଢ଼ୀ ଦୁଇଟା। ମହାମାରୀ କରୋନାରେ ଚାଲିଗଲେ ବାପା, ବାପା ଯିବାର କିଛି ଦିନ ପରେ ଚାଲିଗଲେ ମା, ଅନାଥ ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ତେବେ ଏ ଦୁଇ ଜଣଙ୍କ ଭରସା ଏବେ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି। ତେବେ ଦେଖିବାର କଥା ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେବେ ଏ ଦୁଇ ଅନାଥ ଶିଶୁଙ୍କ ଦାୟିତ୍ୱ ନେଉଛନ୍ତି। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।